24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ପୁରୀ ଜିଲ୍ଲାର କୃଷ୍ଣପ୍ରସାଦଠାରେ 64 mm ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ ମଧ୍ୟ ଗତକାଲି କାଳବୈଶାଖୀ ଜନିତ ବର୍ଷା ମୁଖ୍ୟତଃ ଭାବରେ 32.8 mm ରେକର୍ଡ କରାଯାଇଛି। କଟକଠାରେ 8 mm ବର୍ଷା ରେକର୍ଡ କରାଯାଇଛି। ଆମର ସର୍ବୋଚ୍ଚ ଦିନ ତାପମାତ୍ରା 38.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ଭବାନୀପାଟଣାଠାରେ ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ଗତକାଲି ଦିନ ତାପମାତ୍ରା 35.8 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ ହୋଇଥିବା ବେଳେ କଟକଠାରେ ଆମର 32.8 ଡିଗ୍ରୀ ସେଣ୍ଟିଗ୍ରେଡ୍ ରେକର୍ଡ କରାଯାଇଛି। ବର୍ତ୍ତମାନ ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ରହିଛି, ଯାହା ସମୁଦ୍ରପତ୍ତନମଠାରୁ 0.9 କିଲୋମିଟର ବ୍ୟାପିଛି। ଏହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆମର 15 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଆମର ମୁଖ୍ୟତଃ ଭାବେ ଉତ୍ତର ଉପକୂଳ ଓଡ଼ିଶାର ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ। ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟରେ ଆମର ରହୁଛି ମୟୂରଭଞ୍ଜ, କେଉଁଝର, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି। ଏହିସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ଏଇ ଯେଉଁ ଆମର କାଳବୈଶାଖୀ ପ୍ରଭାବରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, କିନ୍ତୁ ଦ୍ୱିତୀୟ ଦିନ ଅର୍ଥାତ୍ ଆସନ୍ତାକାଲି ଏବଂ ଯେଉଁ ରହୁଛି 16 ତାରିଖରେ ଆମର କୌଣସି ୱାର୍ଣ୍ଣିଂ ଜାରି କରାଯାଇନି। ଡେ 4 ଏବଂ ଡେ 5ରେ ମୁଖ୍ୟତଃ ଭାବରେ ପାଗ ଶୁଖିଲା ରହିବାର ସମ୍ଭାବନା ରହୁଛି। ଦିନ ତାପମାତ୍ରା ଆଗାମୀ 48 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ 3-5 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ଏହି ତାପମାତ୍ରାରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। ଆଜି ଭୁବନେଶ୍ୱରରେ ଦିନ ତାପମାତ୍ରା 36 ଡିଗ୍ରୀ ସେଣ୍ଟିଗ୍ରେଡ୍ ପାଖାପାଖି ରହିବାର ସମ୍ଭାବନା ରହୁଛି ତଥା ପାଗ ମୁଖ୍ୟତଃ ଭାବରେ ମେଘୁଆ ରହିବାର ସମ୍ଭାବନା ରହୁଛି।